कटक सदर नवनिर्वाचित विधायकों आक्रमण प्रकाश चंद्र सेठी कार उपरक आक्रमण किशननगर थाना सोमपुर छक मध्यरात्रि आक्रमण आक्रमणकारी दुई युवक गिरफ्त। ଯେତେବେଳେ ଆମେ ଯାଇଥିଲୁ ଏକ କାର୍ଯ୍ୟକ୍ରମକୁ ଫେରିଲାବେଳେ ସେଠିକାର ଏକ ଯୁବକ ଯାହାକି ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା, ଗାଡ଼ିକି ମାଡ଼ କରିଥିଲା। ତାପରେ ଆମେ ପୋଲିସରେ କମ୍ପ୍ଲେନ୍ ଦେଇ ତାକୁ ଡିଟେନ୍ ରଖିଛୁ। ଆମେ ସମସ୍ତେ ଥିଲୁ, ମାନେ ରିଟର୍ନ କରୁଥିଲୁ, ସେ ବାହାରେ ଥିଲା। ତାର ଆକ୍ଟିଭିଟିରୁ ଜଣାଯାଉଥିଲା ସେ ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଆମେ ଭିତରେ ଥିଲୁ। ଯେହେତୁ ଗାଡ଼ି ଆମେ ଛାଡ଼ ମାନେ ପଳେଇ ଆସୁଥିଲୁ, ସେ ଗାଡ଼ିକି ବ୍ୟାକ୍ ସାଇଡ଼୍ରୁ ମାଡ଼ ମାରିଲା। ଆଉ ଯୁବକ ସେଠିକାର ଲୋକାଲ ଯୁବକ ସେ ପିଲାଟି, ତାପରେ ସେ ବହୁତ ରିଆକ୍ଟିଭ ହେଇକିନି ଆସୁଥିଲା ଆମ ଗାଡ଼ି ଆଡ଼କୁ। ଦେଖିଲି ଯେ ତାର ରିଆକ୍ସନ୍ ଅଛି ଆମ ପ୍ରତି, ସେଥିପାଇଁ ତାଙ୍କୁ କମ୍ପ୍ଲେନ୍ ଦେଇ ଡିଟେନ୍ ରଖାହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।